ଆପଣମାନଙ୍କୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସିଛି ଆପଣମାନଙ୍କର NIACL ତରଫରୁ, ଯେଉଁଥିରେ କି ନିଯୁକ୍ତି ରହୁଛି ଆପଣମାନଙ୍କର 300 ପଦବୀରେ। ଏଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ପ୍ଲସ୍ ଥ୍ରୀ ବେସିକ୍ରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଛି। ତେବେ ଏଥିରେ ଦରମା ବହୁତ ବଢ଼ିଆ ରହିଛି। 21 ସେପ୍ଟେମ୍ବର ପୂର୍ବରୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ଫର୍ମକୁ ଆବେଦନ କରିପାରିବେ। ତେବେ ଏହି ଫର୍ମକୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍ କ'ଣ ସବୁ ଆବଶ୍ୟକ କରୁଛି, କିପରି ଆପ୍ଲାଏ କରିବେ, କ'ଣ କ'ଣ କ୍ରାଇଟେରିଆ ରହିଛି ଏହି ଫର୍ମକୁ ଆପ୍ଲାଏ କରିବା ପାଇଁ, ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ପ୍ରଥମ ଥର କରି ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଥିବେ, ରିକ୍ୱେଷ୍ଟ ରହିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସେଟ୍ କରିବେ। ଟାଇମ୍ ଟୁ ଟାଇମ୍ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ଆମର ଅଫିସିଆଲି ୱେବସାଇଟ୍ www.naukri.in, ଯାହା ମାଧ୍ୟମରେ କି ଆମେ ଡେଲି ବେସିକ୍ରେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପ୍ରୋଭାଇଡ୍ କରିନେଉଛୁ। ଗୁଗୁଲ୍ ମାଧ୍ୟମରେ ସର୍ଚ୍ଚ କରନ୍ତୁ, ଆମର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଜଏନ୍ କରିପାରିବେ। ସେଠାରେ ଆମେ ଆଡମିଟ୍ କାର୍ଡ଼, ଏକ୍ଜାମ୍ ଏବଂ ନୋଟିଫିକେସନ୍ ରିଲେଟେଡ୍ ସୂଚନା ପ୍ରୋଭାଇଡ୍ କରୁଛୁ, ଯଦି ଆପଣମାନେ ଜଏନ୍ କରିଥିବେ ନିଶ୍ଚିନ୍ତ ରୂପେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନଙ୍କର ଯେଉଁ ନିଯୁକ୍ତି ଆସିଛି, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ନା, ନ୍ୟୁ ଦିଲ୍ଲୀ ଆସ୍ୟୁରାନ୍ସ କମ୍ପାନୀ ଲିମିଟେଡ୍, ଯେଉଁଥିରେ କି ଆପଣମାନଙ୍କୁ ଆଡମିନିଷ୍ଟ୍ରେଟିଭ୍ ଅଫିସର ପଦବୀରେ ନିଯୁକ୍ତି ମିଳୁଛି। 300 ପଦବୀର ଭ୍ୟାକେନ୍ସି ରହିଛି। ଯଦି ଆମେ କ୍ୟାଟେଗୋରି ୱାଇଜ୍ ଦେଖିବା, ୟୁଆର୍ କାଟେଗୋରି ତରଫରୁ 104 ପୋଷ୍ଟ, ଓବିସି କାଟେଗୋରିରେ 81 ପୋଷ୍ଟ, ଇଡବ୍ଲ୍ୟୁଏସ୍ ପାଇଁ 30 ପୋଷ୍ଟ, ଏସ୍ସି କାଟେଗୋରିରେ 46 ପୋଷ୍ଟ, ଏସ୍ଟି କାଟେଗୋରିରେ 22 ପୋଷ୍ଟ ଏବଂ ଫିଜିକାଲି ହାଣ୍ଡିକ୍ରାଫ୍ଟ ପିଲାମାନଙ୍କ ପାଇଁ 17 ପୋଷ୍ଟରେ ଭ୍ୟାକେନ୍ସି ଆସିଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ପିଲା ଏହି ଫର୍ମକୁ ଆପ୍ଲାଏ କରୁଛନ୍ତି, ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦେ ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ ରହିଛି, 60% ଏଗ୍ରିଗେଟ୍ ମାର୍କ ମାଗୁଛି, ଯେଉଁମାନେ ୟୁଆର୍ ଏବଂ ଓବିସି କାଟେଗୋରିର ପିଲାମାନେ ହୋଇଥିବେ, ଏସ୍ସି ଏସ୍ଟି ପିଡବ୍ଲ୍ୟୁଡି କାଟେଗୋରିର ପିଲାମାନଙ୍କ ପାଇଁ 55% ଏଗ୍ରିଗେଟ୍ ମାର୍କ ମାଗୁଛି ଗ୍ରାଜୁଏସନ୍ରେ। ଆପଣମାନେ ଯଦି ଏତିକି ଇଲିଜିବିଲିଟି ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ଫର୍ମକୁ ଆପ୍ଲାଏ କରିପାରିବେ। ବୟସ ସୀମା ଆପଣମାନଙ୍କର 1 ଏପ୍ରିଲ୍ 2021 ସୁଦ୍ଧା 21 ବର୍ଷରୁ 30 ବର୍ଷ ଭିତରେ ହେବା ଆବଶ୍ୟକ ରହିଛି। ଏସ୍ସି ଏସ୍ଟି ଓବିସି ଏବଂ ପିଡବ୍ଲ୍ୟୁଡିଙ୍କ କ୍ଷେତ୍ରରେ ବୈଷୟିକ କୋହଳ କରାଯାଇଛି, ସେମାନେ PDFଟିକୁ ଧ୍ୟାନ ଦେଇ ଦେଖିନେବେ। ତେବେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ଫର୍ମକୁ ଆବେଦନ କରିବାକୁ ଏଲିଜିବୁଲ୍ ଅଟନ୍ତି। ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଅନଲାଇନ୍ ପ୍ରୋସେସ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ କିଛି ଆପ୍ଲିକେସନ୍ ଫିସ୍ ବି ଆବଶ୍ୟକ ରହିବ। ଏସ୍ସି ଏସ୍ଟି ପିଡବ୍ଲ୍ୟୁଡି କାଟେଗୋରିର ପିଲାମାନଙ୍କ ପାଇଁ 100 ଆପ୍ଲିକେସନ୍ ଫିସ୍ ଏବଂ ଜେନେରାଲ୍ ଓବିସି ଇଡବ୍ଲ୍ୟୁସି ଇଡବ୍ଲ୍ୟୁଏସ୍ କାଟେଗୋରିର ପିଲାମାନଙ୍କ ପାଇଁ 750 ଆପ୍ଲିକେସନ୍ ଫିସ୍ ଆବଶ୍ୟକ ରହିବ, ଯାହାକୁ ଆପଣମାନେ ନେଟ୍ ବ୍ୟାଙ୍କିଙ୍ଗ, କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ଭୀମ୍ UPI ମାଧ୍ୟମରେ ପଇଠ କରିପାରିବେ। ତେବେ ଏହି ଫର୍ମର ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହେଉଛି କେବେ ନା, 1 ସେପ୍ଟେମ୍ବର 2021 ଆରମ୍ଭ କରିକି 21 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆପଣମାନେ ଏହାର ଅନଲାଇନ୍ ଫର୍ମକୁ ଅନଲାଇନ୍ରେ ଭରିପାରିବେ। ଏହାର ଯେଉଁ ଏକ୍ଜାମିନେସନ୍ ରହିବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଅପଡ଼େଟ୍ ଆସିଯାଇଛି। ଫାର୍ଷ୍ଟ ଏକ୍ଜାମିନେସନ୍ ଯେଉଁଟାକି ଅକ୍ଟୋବର 2021 ରହିବ ବୋଲି ଆପଣମାନଙ୍କର ଅପଡ଼େଟ୍ ରହିଛି ନୋଟିଫିକେସନ୍ରେ, ଏବଂ ସେକେଣ୍ଡ ଏକ୍ଜାମିନେସନ୍ ଯେଉଁଟା ରହିବ ନଭେମ୍ବର 2021 କରାଯିବ ବୋଲି ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ଏଠାରେ କ୍ଲିକ୍ କରିକି ଅଫିସିଆଲି ନୋଟିଫିକେସନ୍ଟିକୁ ଡାଉନଲୋଡ୍ କରିପାରିବେ ଏବଂ ଅଫିସିଆଲି ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। 1 ସେପ୍ଟେମ୍ବରଠୁ ଆପଣମାନେ ଏଠି କ୍ଲିକ୍ କରିକି ଅନଲାଇନ୍ରେ ମଧ୍ୟ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଅଧିକ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ପାଇଁ ଆପଣମାନେ ଆମର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, www.naukri.in, ଯାହା ମାଧ୍ୟମରେ କି ଆମେ ଡେଲି ବେସିକ୍ରେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପ୍ରୋଭାଇଡ୍ କରିନେଉଛୁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଅପଡ଼େଟ୍ ବର୍ତ୍ତମାନର ଭିଡ଼ିଓ ମାଧ୍ୟମରେ। ମୁଁ ଆପଣମାନଙ୍କ ପାଇଁ NIACL ତରଫରୁ ଆସିଥିବା ଆଡମିନିଷ୍ଟ୍ରେଟିଭ୍ ଅଫିସର ପଦବୀରେ, ଯେଉଁଥିରେ କି +3 ପିଲାମାନଙ୍କ ପାଇଁ ଆପ୍ଲିକେସନ୍ଟି ରହିଛି, ତା'ର ସମ୍ପୂର୍ଣ୍ଣ ଅପଡ଼େଟ୍କୁ ବୁଝାଇ ରଖିଛି। ଆଶା କରୁଛି ଏହି ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ, ଏବଂ ଏ ଭିଡ଼ିଓ ମାଧ୍ୟମରେ ଯଦି ବି ଆପଣମାନଙ୍କର କୌଣସି କମେଣ୍ଟ ରହିଯାଉଛି ବା କୌଣସି ଡାଉଟ୍ ରହିଯାଉଛି, ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ତା'ର ରିପ୍ଲାଏ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଏବଂ ଫର୍ମଟି ଅନଲାଇନ୍ ଆସିଲା ପରେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ ଫର୍ମଟିକୁ ଡିଟେଲ୍ସରେ ତା'ର PDFକୁ ପଢ଼ିବେ, ଯେଉଁ PDFଟି ଗାଇଡ଼ଲାଇନ୍ସରେ ମୁଁ ଦେଇ ରଖିଛି, ନୋଟିଫିକେସନ୍ର ଅପଡ଼େଟ୍ ଦେଇ ରଖିଛି, ସେଠୁ ଡାଉନଲୋଡ଼୍ କରିବେ, PDFଟିକୁ ଭଲସେ ପଢ଼ିବେ, ଡିଟେଲ୍ସରେ ବୁଝିବେ, ତା'ପରେ ଯାଇକି ଏହାକୁ ଅନଲାଇନ୍ରେ ଆପ୍ଲାଏ କରିନେବେ। ତେବେ ଆଶା କରୁଛି ଏହି ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ, ଦୟାକରି ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସେଟ୍ କରନ୍ତୁ, ଟାଇମ୍ ଟୁ ଟାଇମ୍ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଯଦି
जदि ए वीडियो को आपन माने फेसबुक माध्यम देखुथिबे ताले हमर पेज को लाइक कर नियंतु हमर ऑफिशियल वेबसाइट www.naukri.in जहाँ माध्यम कि आम आपको डेली बेसिक गवर्नमेंट और प्राइवेट जॉब अपडेट प्रोवाइड कर नौ वीडियो डिस्क्रिप्शन में आपको टेलीग्राम और व्हाट्सएप ग्रुप लिंक मिल जाए क्लिक करके आपर दुई ग्रुप रु जॉइन करेंगे तेज डेरी कहीं सहित जोड़ी रुहतु डिटेल्स अपडेट आपको टाइम टू टाइम मिल पार तबे वर्तमान तो समय हो जाए आज अपडेट को यही समाप्त करवा नेक्स्ट एपिसोड में किसी नुआ तथ्य आपण मानों सहित शेयर करी से पर्यंत विदाय दिंतु वंदे मातरम।